କ'ଣ ଫ୍ରେଣ୍ଡସ୍, ଆପଣ କୌଣସି ଝିଅ ବା ନାରୀକୁ ଭଲ ପାଉଛନ୍ତି କିନ୍ତୁ ଆପଣ ତାକୁ ନିଜ ମନ କଥା କହିବା ପାଇଁ ଡରୁଛନ୍ତି, ତେବେ ଫ୍ରେଣ୍ଡସ୍ ଆଜିର ଏଇ ଭିଡ଼ିଓଟି ନିଶ୍ଚୟ ରୂପେ ଆପଣଙ୍କ କାମରେ ଆସିବ। ଆପଣଙ୍କ ଜୀବନରେ ଖୁସି ଫେରି ଆସିବ, ସେ ଝିଅ ଆପଣଙ୍କୁ ନିଜେ ଆସି ପ୍ରପୋଜ୍ ମଧ୍ୟ କରିବ। ତେବେ ଫ୍ରେଣ୍ଡସ୍, ଏହା ଏକ ପାୱାରଫୁଲ୍ ବଶୀକରଣ ଉପାୟ, ଏହାକୁ ଆପଣ ଧ୍ୟାନର ସହ ଦେଖିବେ, କାରଣ ଟିକେ ଭୁଲ ହେଲେ ମଧ୍ୟ ପ୍ରୟୋଗ ଅସଫଳ ହୋଇଯିବ। ତେଣୁ ଧ୍ୟାନର ସହ ମୂଳରୁ ଶେଷ ଯାଏଁ ନିହାତି ଦେଖିବେ, ପ୍ରତିଟି ଷ୍ଟେପ୍ ଦେଖିବେ ଏବଂ ତାପରେ ଆପଣ ଏହାକୁ ପ୍ରୟୋଗ କରିବେ। ତେବେ ପ୍ରୟୋଗ ପାଇଁ କିଛି ଜିନିଷ ଆବଶ୍ୟକ, ଜିନିଷ ଗୁଡ଼ିକ ହେଉଛି ଚନ୍ଦନ, କାଗଜ, ମାର୍କର, 4 ଲବଙ୍ଗ ଏବଂ ମନ୍ତ୍ର କାଗଜ। ତେବେ ଫ୍ରେଣ୍ଡସ୍, ଏହି ପ୍ରୟୋଗକୁ ଆରମ୍ଭ କରିବା ହେଲେ ଆପଣଙ୍କୁ ପ୍ରଥମେ ସାଧା କାଗଜକୁ ସାମ୍ନାରେ ରଖିବାକୁ ହେବ। ଫ୍ରେଣ୍ଡସ୍, ଏହି ସାଧା କାଗଜରେ ଆପଣ ପ୍ରତିଟି କୋଣରେ ସ୍ୱସ୍ତିକ ଚିହ୍ନ ଆଙ୍କିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ସ୍ୱସ୍ତିକ ଚିହ୍ନ ଗୁଡ଼ିକ ଚାରି କୋଣରେ ଛୋଟ ଛୋଟ କରି ଆଙ୍କିଦେବେ। ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅ ବା ନାରୀକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତାର ନାମ ଆପଣ ଏଇଟାରେ ଲେଖିବେ। ମନେକର ସେ ଝିଅର ନାମ ହେଉଛି ପ୍ରୀତି। ଏଠାରେ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ପ୍ଲସ୍ ଚିହ୍ନ ତଳେ ଆପଣଙ୍କର ନାମ ଲେଖିବେ। ମନେକର ଆପଣଙ୍କର ନାମ ହେଉଛି ଚିକୁ। ଏତିକିରେ ଯନ୍ତ୍ରଟି ପାଖାପାଖି ରେଡ଼ି ହୋଇଯାଇଛି। ଫ୍ରେଣ୍ଡସ୍, ଆପଣ ଯେଉଁ ଲବଙ୍ଗ ବ୍ୟବହାର କରିବେ ଧ୍ୟାନ ସହ ଦେଖନ୍ତୁ, ଫୁଲ ଲଗା ଲବଙ୍ଗ ହିଁ ବ୍ୟବହାର କରିବେ। ଯଦି ଆପଣ ଯେଉଁ ଲବଙ୍ଗ ଆଣୁଛନ୍ତି ସେଥିରେ ଫୁଲ ନାହିଁ ତାହେଲେ ତାକୁ ବ୍ୟବହାର କରିବେ ନାହିଁ। ତେବେ ଲବଙ୍ଗକୁ ଆପଣ ନିଜ ପାପୁଲିରେ ଧରିନେବେ ଏବଂ ସିଦ୍ଧ ମନ୍ତ୍ରକୁ 7 ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ସଂ ସଂ ଆମୁକଂ କାମ ଦେବା ନମ। ଫ୍ରେଣ୍ଡ, ସେଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏଠାରେ ଯେହେତୁ ଆମେ ପ୍ରୀତି ନାମର ଝିଅକୁ ବଶୀଭୂତ କରିବାକୁ ଚାହୁଁଛେ, ତେଣୁକରି ଆମୁକଂ ଜାଗାରେ ମନ୍ତ୍ର ଜପିଲା ବେଳେ ପ୍ରୀତି ନାମଟି ବ୍ୟବହାର କରିବା। ତେବେ ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଏହାକୁ ନିଜ ଚାରିପଟେ 7 ବୁଲାଇଦେବେ। ଏ ଲବଙ୍ଗକୁ ଆପଣ ନିଜ ଚାରିପଟେ ବୁଲାଇଦେବେ ଏବଂ ବୁଲାଇ ସାରିଲା ପରେ ପ୍ରତିଟି ସ୍ୱସ୍ତିକ ଉପରେ ଆପଣ ଏ ଲବଙ୍ଗକୁ ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଚନ୍ଦନ ଅଳ୍ପ ନେଇ ଏ ଲବଙ୍ଗ ଉପରେ ଅଳ୍ପ ଅଳ୍ପ କରି ପକାଇଦେବେ। ଏହାଦ୍ୱାରା କ'ଣ ହେବ, ଆମେ ଯେଉଁ ପ୍ରୟୋଗ କରୁଛେ ଏଠାରେ ଏଇ ଯେଉଁ ଅଭିମନ୍ତ୍ରିତ ଲବଙ୍ଗ ଉପରେ ଚନ୍ଦନ ପକାଇବା ଦ୍ୱାରା ଏହାର ଯେଉଁ ପାୱାର ଏହା 2 ବଢ଼ିଯିବ ଏବଂ ଆପଣ ଯେଉଁ ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ଉପରେ ପ୍ରଭାବ ଶକ୍ତି ଅଧିକରୁ ଅଧିକ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ସପ୍ତାହେ ପରେ ଜାଣିପାରିବେ କିଭଳି ସେ ଝିଅ ନିଜେ ଆପଣଙ୍କ ପାଖକୁ ଆସି ଆପଣଙ୍କୁ ପ୍ରପୋଜ୍ କରିବ, ନିଜ ମନ କଥା କହିବ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ କେବେ କରିବେ? ଆପଣ ଏହି ଉପାୟକୁ କୌଣସି ପୂର୍ଣ୍ଣିମା ଦିନ ହିଁ କରିବେ। ସମୟ ହେଉଛି 7-9 ମଧ୍ୟରେ, ଅନ୍ୟ କୌଣସି ଦିନ ଏହାକୁ କରିବେ ନାହିଁ। କାମଦେବଙ୍କ କୃପାରୁ ଆପଣଙ୍କର ଏହି ପ୍ରୟୋଗଟି ନିହାତି ଭାବେ ସଫଳ ହେବ ଏବଂ ସେ ଝିଅକୁ ଆପଣ ନିହାତି ରୂପେ ପାଇବେ। ଧନ୍ୟବାଦ।